ଇଏ କରନି ସକାଳୁ ଡାକିଲେ କଲେ 50 ଭାଇ ଭାଇ ଭଗବାନ ମୁଁ ଆରମ୍ଭରୁ କହୁଛି ଦାଦି ସେଇ ଖାଲ ପୁଣି ଫେରିକି ପଳେଇ ତ ଫେରିକି ଯାଇଥାନ୍ତେ କେରେ ତେରା ନା ଆସିଲେ ଫେରିକି ଭାଇରେ ତୁ ଯାହା କରୁଛୁ କର ମସୁକ ନାହିଁ ମୋର ତୁ ମସୁରୀଟା ପଳେଇଲା ଟିମିଟା ପଳେଇଲା ଏଟା ଗୋଟେ ଚେକା ଦେଇ ଦଉନ ସେ ଜାଲ ଉପରେ କେତେ ବାଲ୍ଟି 50 ବାଲ୍ଟି ଆମେ ଏଇ ଦି ଜଣ ହେଲା ମାଛ କିଣାଳି ଆସୁଛନ୍ତି ମାଛ କିଣିକି ନେବେ ଆଉ କଣ କରିବୁ କଣ ଆଉ କଣ ଅଛି ଛାଡ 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 ତୁ କଣ କରିବୁ ତୁ ଛାଡ ପଡ଼ିଯିବୁ ତୁ ସେଇଠି ଶୋଇପଡେ ତୋର ୟୁଟ୍ୟୁବ ଚଲାଉ କି ହଁ ପଇସା ହଉଛି ନା ଏବେ ଖୋଲା ହେଇଛି ଜମାରୁ 211 ଦେନି 10,000 ଦେଇଦେବୁ ଯଦି ମୁଁ ତତେ ଯୋଉ ଗାନି ମରା ନୀତିରା କରନ ନା ଡେଙ୍ଗି କହିଲେ ଶୁଖିଲା ପାଣି ନାହିଁ ମାଛ ପାଣି 7 କିଲୋ 500 ଅନେକ ଟିକେ ଆଉ କୋଉଠି ରଖିଛ ଆଉ କୋଉଠି ରଖିଛ ଦେଖା ମାଛ